ନମସ୍କାର ଦର୍ଶକ ବନ୍ଧୁ, ରେଖାସ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଖଟା ମିଠା ଭେଣ୍ଡି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ରେସିପି ତ ନିଶ୍ଚୟ ସେୟାର କରିବି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା ଏଇ ଖଟା ମିଠା ଭେଣ୍ଡିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ଏଇଠି ଦେଖନ୍ତୁ ମୁଁ ଫ୍ରେଶ୍ ଭେଣ୍ଡି ନେଇଯାଇଛି। ପ୍ରଥମେ ଏହାକୁ ଧୋଇକି ମୁଁ ଏଇଠି କାଟି ନେଇଯାଇଛି। ଏଇଠି ଦେଖନ୍ତୁ ମୁଁ ଚିନି ନେଇଛି। ଏଇଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ ଦୁଇଟି କଞ୍ଚା ଲଙ୍କାକୁ ବାଟିକି ନେଇଯାଇଛି। ତେନ୍ତୁଳିକି ଏଇଠି ଭିଜେଇକି ନେଇଛି। ତେଲ ନେଇଛି। ଏଠି ହଳଦୀ ଆଉ ଲୁଣ ନେଇଛି। ହେଙ୍ଗୁ ନେଇଛି। ଗୋଟା ସୋରିଷ ନେଇଛି ଆଉ ଭୃଷଙ୍ଗ ପତ୍ର ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ଟିକେ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ଭେଣ୍ଡିକି ପ୍ରଥମେ ଦେଇଦେବା। ଏ ଭେଣ୍ଡିକୁ ଟିକେ ସନ୍ତୁଳି ନେବା, କାରଣ ଭେଣ୍ଡିରେ ଲାଳ ଅଂଶ ଥାଏ, ସେଥିପାଇଁ ଟିକେ ପ୍ରଥମେ ଭାଜି ନେଲେ ତାପରେ ଖଟା ମିଠା କଲେ ବହୁତ ଭଲ ଲାଗେ। ଦେଖନ୍ତୁ ଏଇଭଳି ଭାବରେ ଟିକେ ଭାଜି ନେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଏଭଳି ଭାବରେ 5 ମିନିଟ୍ ଆମେ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ ଭେଣ୍ଡି ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଆଉ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଭେଣ୍ଡି ତ ଭଲ ଭାବରେ ଆମେ ଭାଜି ନେଲେ ଏବେ ଚାଲନ୍ତୁ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେବା। ତେଲ ତାତିଗଲେ ଗୋଟା ସୋରିଷ ଯେଉଁ ରଖିଥିଲେ ତାକୁ ଦେଇଦେବା। ଟିକେ ଭାଜିବା ପାଇଁ ଛାଡ଼ିବା। ଏବେ ସେଥିରେ 1 ପିଞ୍ଚ୍ କିମ୍ବା 2 ପିଞ୍ଚ୍ ହେଙ୍ଗୁ ଦେଇଦେବା। ଏବେ କଞ୍ଚା ଲଙ୍କା, ଜିରା ଆଉ ସୋରିଷର ଯେଉଁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଅଳ୍ପ ଟିକେ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲାରେ ତ କଞ୍ଚା ଲଙ୍କା ଆମେ ବାଟିଥିଲେ, ଯଦି ଦରକାର ହୁଏ ଲଙ୍କା ଗୁଣ୍ଡ ବ୍ୟବହାର କରିବେ, ନଚେତ ଏହାକୁ ସ୍କିପ୍ କରିଦେବେ। ମୁଁ ଏଇଠି ଲଙ୍କା ଗୁଣ୍ଡ 1/2 ଚାମଚ ଦେଇଦେଇଛି। ଏବେ ଭୃଷଙ୍ଗ ପତ୍ର ଯେଉଁ ରଖିଥିଲେ ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ ମସଲା ତ ଆମର ଟିକେ ଭାଜି ହେଇଗଲାଣି। ଏବେ ଭାଜିକି ରଖିଥିବା ଭେଣ୍ଡି ଗୁଡ଼ିକୁ ଦେଇଦେବା। ମସଲା ସହିତ ଭଲ ଭାବରେ କଷି ନେବା। ଏଭଳି ଭାବରେ ହାଇ ଫ୍ଲେମ୍ରେ ଟିକେ ଭାଜି ନେବେ। ଏବେ ତେନ୍ତୁଳି ଯେଉଁ ଭିଜେଇକି ରଖିଥିଲେ ତା ମୁଣ୍ଡଟିକୁ ଆମେ ଦେଇଦେବା। ତେନ୍ତୁଳି ପାଣି ବଳିବର୍ତ୍ତେ ଆପଣମାନେ ଆମ୍ବୁଲ ମଧ୍ୟ ଦେଇପାରିବେ, 2-3 ଖଣ୍ଡ ଆମ୍ବୁଲ ମଧ୍ୟ ପକାଇ ପାରିବେ। ଏହାକୁ ଗୋଳେଇ ନେବା। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଆମେ ପାଣି ବ୍ୟବହାର କରିବା। ଦେଖନ୍ତୁ ମୁଁ ଏଇଠି 1/2 ବାଉଲ୍ ଦେଇଛି, ଆଉ ଟିକେ ଦେଇଦେବା। ଆପଣ ଯେତିକି ଖଟାର ଲିକ୍ୱିଡ଼ ରଖିବେ ସେତିକି ପାଣି ଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଭଳି ଭାବରେ ଏବେ ଆମେ ଛାଡ଼ି ନେବା ପାଣି ଫୁଟିବା ପାଇଁ। ଦେଖନ୍ତୁ ପାଣି ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ସେଥିରେ ଚିନି ଦେଇଦେବା। ଚିନି ପରିବର୍ତ୍ତେ ଆପଣମାନେ ସୁଗର ଫ୍ରି ମଧ୍ୟ ଦେଇପାରିବେ, ଆଉ ଚିନି ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏଭଳି ଭାବରେ ଗୋଳେଇ ନେବେ। ଏଇଭଳି ଭାବରେ ଗୋଳେଇ ନେଇ ଏହାକୁ ଅଳ୍ପ ସମୟ ପାଇଁ କଭର କରିନେବା। ଯଦି ଆପଣମାନେ ଚାହାନ୍ତି ଭେଣ୍ଡିର କଲର୍ଟି ଗ୍ରୀନ୍ ରହିବା ପାଇଁ ତାହେଲେ କଭର କରିବେ ନାହିଁ। କଭର କଲେ ଭେଣ୍ଡିର କଲର୍ଟି ଚେଞ୍ଜ ହେଇଯାଏ। ଦେଖନ୍ତୁ ଭେଣ୍ଡିର କଲର୍ ବି ଚେଞ୍ଜ ହେଇଯାଇଛି। ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏଥର ଆମର ରେଡ଼ି ହେଇଗଲା ଖଟା ମିଠା ଭେଣ୍ଡି। ଦେଖନ୍ତୁ ଭେଣ୍ଡି ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଖଟା ମିଠା ଭେଣ୍ଡି କିପରି କରିବେ ଏ ରେସିପି ତ ଆପଣମାନେ ଜାଣିଲେ, ଆଉ ରେସିପି ଆପଣମାନଙ୍କୁ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।